জগন ମୁଁ ଜାଣିଥିଲି ବିରହୀ କପଟ ତା ପ୍ରାଣ ପ୍ରିୟାକୁ ଝୁରି ଝୁରି ଆପେ ଆପେ ଆସି ଆମ ଜାଲରେ ଧରା ଦବ। ନାଇଁ ସାର୍ ଧରା ଦେଇନାଇ, ବରଂ ଜାଲଟାକୁ ଭିଡି ଉଟାରିକି ଛିଡେଇ ଦେଇଛି। ମାନେ ମାନେ ହଜୁର, ଜଗନ ଖାଲି ସେ ଅନ୍ଧୁଣି ଟୋକିଟାକୁ ଆମ ପାଲରୁ ଖସେଇ ନେଇନି, ତା ଭାଇ ବି ବନି ଯାଇଛି। ଆଚ୍ଛା, ସାଧୁ ପୁରୁଷଙ୍କର ପୁରୁଷ ବନିବାର ଇଚ୍ଛା ଏବେ ବି ଚାଲୁ ରହିଛି। ସ୍ତ୍ରୀ ଜାତିକୁ ଉଦ୍ଧାର କରିବା ଲାଗି ପତିତ ପାବନଙ୍କର ପୁଣି ବୁଦ୍ଧ ଅବତାର। ଖାଲି ସେତିକି ନୁହେଁ ସାର୍, ଆମ ବେରେଜର ସେ ଯୋଉ ପାଗିଳିଟା ତାକୁ ବି ଉଦ୍ଧାର କଲାଣି। ହଜୁର, ସିଏ କୁଆଡେ ତାର ମା ମା ଭାବିଥିଲି ଜଗନ୍ର ସ୍ତ୍ରୀଟା ମରିଗଲା ପରେ ତା ଛାତିରେ ଗୋଟେ ଗଭୀର ଘା ହେଇଯାଇଥିବ, କିନ୍ତୁ ଆଜିକାଲି ତ ସ୍ତ୍ରୀମାନେ ବହୁତ ଶସ୍ତାରେ ବଜାରରେ ମିଳିଲେଣି। ହେଲେ ମା ଗୋଟେ ପାଇବାକୁ ହେଲେ ତାକୁ ତ ପୁଣି ଆଉ ଗୋଟେ ଜନ୍ମ ନେବାକୁ ପଡିବ, ନୁହେଁ? ବୁଝିପାରିଲିନି ସାର୍। ବୁଝିପାରିଲନି? ନାଇଁ। ବିଚାରୀ ପାଗେଳି ମାଟା ଭୋକ ଉପାସରେ ପଡି ବହୁତ କଷ୍ଟ ପାଉଥିବ, ଛଟପଟ ହଉଥିବ। ତାର ଆତ୍ମାକୁ ଟିକେ ଶାନ୍ତି ଦରକାର, ଆଉ ଆମେ ତାକୁ ଟିକେ ଶାନ୍ତି ଦିଏ ବିଚରା ଜଗନ୍ଟାର ବୋଝ ବି ଟିକେ ହାଲକା ହେଇଯିବ। ନା କଣ କହୁଛ?